ସମ୍ଭାବନାର ଅନ୍ତ ନାହିଁ ଯେଉଁଠି, ସେଠି ମାଳମାଳ ଉତ୍କଣ୍ଠା ଯେ ରହିବ ନିଶ୍ଚୟ। ଏ କଥାକୁ ଅସ୍ୱୀକାର କରିବାର ଦୁଃସାହସ ତ କରିହେବନି। ତଥାପି ଅବହେଳିତ ହେବାର ଅପମାନକୁ ବେଳେବେଳେ ଅନନ୍ୟୋପାୟ ହୋଇ ଆଦରି ନେବାକୁ ପଡ଼େ, ଏକଥା ବି ଭୁଲି ହେବନି। ତା ବୋଲି ଅସହ୍ୟ ଯନ୍ତ୍ରଣା ମଧ୍ୟ ଅନାଲୋଚିତ ଦିଗକୁ ପ୍ରତ୍ୟାଖ୍ୟାନ କରିବାର ଅଭ୍ୟାସ ଜାଗ୍ରତ ହେଉନି ତା ନୁହଁ। ଉଦିତ ବେଳର ସୁଆରକୁ ନିୟନ୍ତ୍ରଣ କରି ଭଟ୍ଟାରେ ପରିଣତ କରିବାର ଅକଳ୍ପନୀୟ ଅତ୍ୟାଚାରକୁ ଯେ ମଥାପାତି ସହିବାକୁ ପଡ଼େ, ଏକଥା ବୁଝିପାରିବନି ତମେ। କାହିଁକିନା ଆବେଗ ଅନୁରାଗ ମୋ ଅନ୍ତରାତ୍ମାକୁ ଘେରି ମିଛରେ ହେଉ ପଛେ କିଛି ନ ପାଇ ସବୁକିଛି ପାଇବାର ପରିଣାମ ଅନୁରଣିତ ହେବା ପରେ ଏକଥା କହିହେବନି ଯେ ଉତ୍ତପ୍ତ ମଧ୍ୟାହ୍ନର ଉତ୍କୀର୍ଣ୍ଣରେ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଗଲା ବୋଲି। ହୁଏତ ସୁନେଲି ସନ୍ଧ୍ୟାର ଆଗମନ ନ ହୋଇପାରେ, ଏଇ ନୀରବ ରଜନୀର ଶୁଭାଗମନ ହେବ ତ ନିଶ୍ଚୟ, ଯେଉଁଠି ତୁମେ ଆଉ ମୁଁ ହଜିଯିବା ସେଇ ରାଇଜରେ, ଯେଉଁଠି ନା ଥିବ ଲୌକିକ ଜଗତ, ନା ଥିବ ପାର୍ଥିବ ଶରୀର।